ନମସ୍କାର, ମନୋଜା ମାଇ ଷ୍ଟୋରିଜକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବିନା ତେଲରେ ଆଉ ଗୋଟେ ରେସିପି କରିବା, ଯେଉଁଟାକି ମଟର ଆଳୁ ତରକାରୀ ବା ଆପଣ ଆକୁ ଘୁଗୁନି ମଧ୍ୟ କହିପାରନ୍ତି। ଏଇ ମଟର ଆଳୁ ତରକାରୀ ବିନା ତେଲରେ ବିନା ମସଲାରେ କେମିତି ପ୍ରସ୍ତୁତ ହେଉଛି ଆସନ୍ତୁ ଜାଣିବା। ତେବେ ମଟର ଆଳୁ ପାଇଁ ମଟର ଆଉ ଆଳୁ ତ ନିଶ୍ଚିନ୍ତ ଦରକାର। ମଟରକୁ ମୁଁ ରାତିରୁ ବତୁରେଇକି ରଖିଦେଇଥିଲି, ପାଖାପାଖି 100 ଗ୍ରାମର ମଟର ତାକୁ ବତୁରେଇ ରଖିଦେଇଥିଲି। ଏବେ ତାକୁ ଆମେ ମଟର, ଆଳୁ ଆଉ ଟମାଟୋ ଆକୁ ସିଝେଇଦେବା। ମଟର ଆମର ବତୁରା ହେଇଛି, ଫୁଲି ଯାଇଛି। ଆଳୁକୁ ଟିକେ ଛୋଟ ଛୋଟ ସାଇଜ୍ର ନେବା ଆଉ ଗୋଟେ ଟମାଟୋ ନେଇଛି। ଏ ସମସ୍ତ ଜିନିଷକୁ ଆମେ ଏବେ 2ଟା ହୁଇସିଲ୍ ଦେଇ ତାକୁ ଆମେ ସିଝେଇଦେବା। 2ଟା ହୁଇସିଲ୍ରେ ଦେଖନ୍ତୁ ମଟର ଆମର ପୁରା ସିଝି ଯାଇଛି, ଆଳୁ ମଧ୍ୟ ସିଝି ଯାଇଛି। ମଟରକୁ ବେଶୀ ସିଝେଇବାନି, ବେଶୀ ସିଝେଇଲେ ଏଇଟା ପୁରା ମିଶିଯିବ। ଆଉ ଟମାଟୋ ବି ସିଝି ଯାଇଛି। ଏବେ ଏଇ ସମସ୍ତଙ୍କୁ ନେଇକି ଆମେ ତରକାରୀ କରିବା। ଗ୍ୟାସ୍ରେ କଡ଼େଇ ବସେଇ ଆମେ ସିଝି ଯାଇଥିବା ମଟର ଆଉ ଆଳୁକୁ ସେଥିରେ ଦେଇଦେବା। ମଟର ଆମର ପୁରା ଗୋଟା ଗୋଟା ଅଛି, ଆପଣ ଚାହିଁଲେ ଏମିତି ତାକୁ ଆଉ ଟିକେ ଭାଙ୍ଗିଦେବା, କାରଣ ଯେହେତୁ ଆମର ଆ ଦେହରେ ମସଲା ପଡ଼ିବନି, ତେଣୁ ତରକାରୀଟା ବହଳିଆ କରିବାକୁ ହେଲେ ମଟର ଆଉ ଆଳୁକୁ ଏଇଭଳି ଭାବରେ ଟିକେ ଦାବିଦେବା, କିନ୍ତୁ ପ୍ରେସରରେ ହୁଇସିଲ୍ ଦେଇ ତାକୁ ସିଝେଇବାନି। ତାପରେ ସେଥିରେ ପାଣି ଦେଇ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ତରକାରୀ ଫୁଟି ଆସିଲେ ଆମେ ସେଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ। କାଶ୍ମୀର ଲଙ୍କା ଗୁଣ୍ଡ ରାଗ ନଥାଏ, କିନ୍ତୁ ଟିକେ କଲର୍ କରିବ। ତେବେ ତରକାରୀ ଫୁଟୁଥିବା ସମୟରେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ପ୍ରଥମରୁ କହିଛି ଆମେ ବିନା ମସଲାରେ କରିବା, କିନ୍ତୁ ମୁଁ ଏଠି ମସଲା କହିଲେ ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରର ଛେଚା, ଏଇଟିକୁ ଆମେ ସେଥିରେ ପକାଇବା। ଆପଣ ଚାହିଁଲେ ଏଇଟିକୁ ଛେଚି ପାରିବେ, ମୁଁ ଏଠୁ କିନ୍ତୁ ଗ୍ରାଇଣ୍ଡର ଜାର୍ରେ ତାକୁ ଦରଦରା କରି ବାଟି ଦେଉଛି। ଏଇ ଛେଚାକୁ ଏବେ ଆମେ ଫୁଟୁଥିବା ତରକାରୀରେ ପକାଇଦେବା। କଞ୍ଚା ଲଙ୍କା, ରସୁଣ ଆଉ ଧନିଆ ପତ୍ରର ଛେଚା ହିଁ ଏ ତରକାରୀକୁ ସ୍ୱାଦିଷ୍ଟ କରିବ। ତେବେ ଏ ସମସ୍ତ ଜିନିଷ ପକାଇ ସାରିଲା ପରେ ଆମେ ତାକୁ ଟିକେ ଫୁଟିବାକୁ ଛାଡ଼ିବା। ତାପରେ ଟମାଟୋ ଯେଉଁ ଆମର ସିଝି ଯାଇଥିଲା ଆମେ ନେଇଥିଲେ, ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବା। ଆମେ ଏମିତି ସିଧାସଳଖ ଟମାଟୋ ମଧ୍ୟ ବ୍ୟବହାର କରିବା, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଲେ ଆଉ ଟିକେ ସ୍ୱାଦ ବଢ଼ିଯିବ ଆଉ ତାର କଲର୍ ମଧ୍ୟ ବଦଳିଯିବ। ଦେଖନ୍ତୁ ଟମାଟୋକୁ ସେଇ ଗ୍ରାଇଣ୍ଡର ଜାର୍ରେ ମୁଁ ପେଷ୍ଟ କରିଦେଲି। ଏବେ ସେଇ ଟମାଟୋ ପେଷ୍ଟକୁ ବା ଟମାଟୋ ପିଉରିକୁ ଆମେ ତରକାରୀରେ ଢାଳିଦେବା। ତେବେ ଏବେ ତରକାରୀଟିକୁ ଆମେ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ମିନିମମ୍ 5 ମିନିଟ୍ ତରକାରୀ ଫୁଟି ଆସିଲେ ଆମର ମଟର ଆଳୁ ତରକାରୀ ବିନା ମସଲା ବିନା ତେଲରେ ପ୍ରସ୍ତୁତ ହୋଇଯିବ। ଏବେ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ ତରକାରୀ ଆମର ଫୁଟି ଆସିଲାଣି ଆଉ ତରକାରୀ ବି ଟିକେ ବହଳିଆ ହୋଇଗଲାଣି। ଏବେ ଆମର ମଟର ଆଳୁ ତରକାରୀ ପ୍ରସ୍ତୁତ ହୋଇଗଲା। କିନ୍ତୁ ଗ୍ୟାସ୍ ବନ୍ଦ କରିବା ପୂର୍ବରୁ ଆମେ ସେଥିରେ ଦେଇଦେବା ଭଜା ଜିରା ଲଙ୍କା ଗୁଣ୍ଡ। ଭଜା ଜିରା ଲଙ୍କା ଗୁଣ୍ଡର ସ୍ୱାଦ ସବୁ ତରକାରୀରେ ବା ସାଧା ତରକାରୀରେ ସାଧାରଣତଃ ବହୁତ ଭଲ ଲାଗିଥାଏ। ତେବେ ଭଜା ଜିରା ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ ଆମର ପରଫେକ୍ଟଲି ହୋଇଯାଇଛି ମଟର ଆଳୁ ତରକାରୀଟି। ଏଇ ମଟର ଆଳୁ ତରକାରୀକୁ ଆପଣ ସକାଳେ ଯେକୌଣସି ଟିଫିନ୍ ସହିତ ଚକୁଳି, ରୁଟି କିମ୍ବା ଆପଣ ଉପମା ସହିତ ମଧ୍ୟ ଏଟାକୁ ଖାଇପାରିବେ। ରାତିରେ ରୁଟି ସହିତ ମଧ୍ୟ ଆମେ ଏଇ ମଟର ଆଳୁ ତରକାରୀକୁ ବିନା ତେଲ ଆଉ ବିନା ମସଲାର ମଟର ଆଳୁ ତରକାରୀଟିକୁ ମଧ୍ୟ ଆମେ ଖାଇପାରିବେ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ନେଇ ସର୍ଭ କରିବା। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ଆଉ ଯଦି ପ୍ରଥମ ଥର ମୋ ଚ୍ୟାନେଲ୍ ମନୋଜା ମାଇ ଷ୍ଟୋରିଜକୁ ଦେଖୁଛନ୍ତି, ତେବେ ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଏଇ ମଟର ଆଳୁ ତରକାରୀ ଉପରେ ଆମେ ଟିକେ କଳା ଲୁଣ ଛିଞ୍ଚିଦେବା। କଳା ଲୁଣ ମଟର ଆଳୁ ତରକାରୀ ବା ଘୁଗୁନିରେ ବହୁତ ଭଲ ଲାଗେ, ତେଣୁ କଳା ଲୁଣ ଟିକେ ଆମେ ପକାଇଦେବା। ତାପରେ ଧନିଆ ପତ୍ର ଦେଇ ଆମେ ସଜେଇଦେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ମଟର ଆଳୁ ତରକାରୀକୁ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣମାନେ ନିଶ୍ଚିତ ଭାବରେ ସ୍ୱାଦ ଭିତରେ କିଛି ଫରକ ଜାଣିପାରିବେନି ଆଉ ସ୍ୱାସ୍ଥ୍ୟକର ଖାଦ୍ୟ ମଧ୍ୟ ଆପଣ ପାଇପାରିବେ। ରହୁଛି, ନମସ୍କାର।